ସେମାନେ ଆଲଙ୍କାର ଗୋଟେ ଅର୍ଥକାରୀ ଫସଲ ଏଥିରେ ଚାଷୀମାନେ ବହୁଳ ପରିମାଣରେ ଆମର ଓଡ଼ିଶା ରାଜ୍ୟରେ ହେଉଛି ଆଗରୁ କିଛି ନଥିଲା କିନ୍ତୁ ଗଞ୍ଜାମ ଜିଲ୍ଲାରୁ ଏଇଟା ବର୍ତ୍ତମାନ ବାହାରିଛି ସେଥିରେ ବିସ୍ତାରିତ ହୋଇକରି ଆମର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସିମଳା ଆଲଙ୍କା ହୋଇଛି ସିମଳାରେ ବହୁତ ଅର୍ଥକାରୀ ଫସଲ ଏଥିରେ ଚାଷକୁ ବହୁତ ଲାଭ ହୁଏ ବର୍ତ୍ତମାନ ଯେଉଁମାନେ ଅକ୍ଟୋବର ମାସରେ ଲଗାଇଥିଲେ ସେଗୁଡ଼ାକ ବର୍ତ୍ତମାନ ଏବେ ଫଳ ହେବାର ଅବସ୍ଥାରେ ଅଛି ସେ ଫଳାପ ଅବସ୍ଥାରେ ସେଥିରେ ଗୋଟେ ପୋକ ଲାଗୁଛି କ'ଣ ପୋକ ଲାଗୁଛି ନା ସେ ପୋକ ହେଉଛି ଗୋଟେ ହଳଦିଆ କଲର୍ର ପୋକ ଯେଉଁଟାକି ଛୁଇଁ ମଧ୍ୟ କଣା କରିକିରି ଯାଉଛି ଯାଇକିରି ତାକୁ ଭିତରେ ପଶିକିରି ସେ କ'ଣ କରୁଛି ନା ସେ ଭିତରେ ଝାଡ଼ା ଯାଉଛି ଝାଡ଼ା ଯାଇକିରି ସେଗୁଡ଼ା ବିସ୍ତାରିକି ଫଳଟାକୁ ନଷ୍ଟ କରିଦେଉଛନ୍ତି ତେଣୁକରି ଏ ପୋକକୁ ନିୟନ୍ତ୍ରଣ ବର୍ତ୍ତମାନ କଲେ କୌଣସି ପ୍ରକାର ଆପଣ ରାସାୟନିକ ଔଷଧ ପକାଇଲେ ହେବନି ସବୁଯାକ କେବଳ ଆମର ଅନ୍ୟାନ୍ୟ ପଦ୍ଧତିରେ ଯେଉଁଗୁଡ଼ାକ ଅଛି ଜୈବ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଜୈବ ପଦ୍ଧତି କଥା କହିଲି ମଲ୍ଡିନିମ୍ ତାକୁ ଯେଉଁ ମିଳୁଛି ତାକୁ ଗୋଟିଏ ଲିଟର ପାଣିରେ 5 ml ମିଶାଇକି ତାକୁ ସିଞ୍ଚନ କରନ୍ତୁ ନହେଲେ ମିଜାଇଲ୍ ହେଲା ଗୋଟିଏ ଲିଟର ପାଣିରେ 2 ml ମିଶାଇକି ତାକୁ ସିଞ୍ଚନ କରନ୍ତୁ ଆଉ ତାକୁ ଯେଉଁଗୁଡ଼ାକ ହୋଇଯାଇଛି ଖାଇବାର ଆରମ୍ଭ ହେଲାଣି ସେଗୁଡ଼ାକ କାଢ଼ିଦିଅନ୍ତୁ କାଢ଼ିକିରି ସେଗୁଡ଼ା ନଷ୍ଟ କରିଦିଅନ୍ତୁ କାହିଁକି ତା'ର ଅଣ୍ଡାଯାକ ସାଧାରଣତଃ ସେ ଭିତରେ ରହିବ ଏବଂ ସେଇ ଅଣ୍ଡାଯାକ 20-25 ଦିନ ପରେ ଫାଟିବ ଫାଟିକିରି ସବୁ ଶୁକୁଟା ବାହାରିବ ସେ ଆଉ ଗୋଟେ ଯାଇକି ଫଳକୁ ଲାଗିବ ତେଣୁକରି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଏ ଅର୍ଥକାରୀ ଫସଲକୁ ବର୍ତ୍ତମାନ ବଜାରରେ ତାକୁ 60-60 ଟଙ୍କାରୁ 90 ଟଙ୍କା ଭିତରେ ବର୍ତ୍ତମାନ କେଜି ହୋଇଛି ତେଣୁକରି ଏଇଟା ହେଲା ଆଉ କେଉଁ ଫଳ ମିଳିବନି ଏଇଟା ମିଳିବନି ତେଣୁ ଏଇଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ଏ ଫଳ ବାହାରିବ ତେଣୁକରି ତୁରନ୍ତ ତାକୁ ଆପଣ ଏ ଜଗିକିରି ଆରମ୍ଭ ହେଲା ଦେଖିଲେ ସାଙ୍ଗେ ସାଙ୍ଗେ ଔଷଧ ପ୍ରୟୋଗ କରିକି ତାକୁ ମାରିଦିଅନ୍ତୁ।